ପ୍ରସିଦ୍ଧ ମଡେଲ ବର୍ଷରେ 37 ଥର ଗାଧୋଉଛନ୍ତି। ଅଧିକ ଗାଧୋଇଲେ ମଡେଲ ଏଲାଙ୍କ ଶରୀରରୁ ଆସେ ପ୍ରବଳ ଦୁର୍ଗନ୍ଧ। ସାବୁନରେ ସ୍ନାନ କରିବା ସମୟରେ ଶରୀରରୁ ଆସେ ଦୁର୍ଗନ୍ଧ। ଏଲା ପ୍ରତିଦିନ ନିଜର ମୁହଁ ଧୁଅନ୍ତି ଏବଂ ବ୍ରସ୍ ମଧ୍ୟ କରନ୍ତି, କିନ୍ତୁ ଗାଧୋଇ ନଥାନ୍ତି। ସାଧାରଣତଃ ମଡେଲ ହୁଅନ୍ତୁ କି ହିରୋଇନ, ସେମାନେ ସର୍ବଦା ନିଜ ତ୍ୱଚା ଆଉ ଶରୀର ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, ସବୁବେଳେ ନିଜକୁ ଫିଟ୍ ଆଉ ଫାଇନ୍ ରଖିବାକୁ ପ୍ରୟାସ କରିଥାନ୍ତି। ନିୟମିତ ବଡି ୱାଶ୍ କରିବା ସହ ବିଭିନ୍ନ ପ୍ରକାର ବ୍ରାଣ୍ଡେଡ୍ ସାବୁନ ହେଉ କି ବଡି ୱାଶ୍ ବ୍ୟବହାର କରିଥାନ୍ତି। ପ୍ରତ୍ୟେକ ଦିନ ତାଙ୍କ ଶରୀରର ଯତ୍ନ ପାଇଁ ବିଭିନ୍ନ ମାଧ୍ୟମ ଆପଣାଇଥାନ୍ତି, କିନ୍ତୁ ଏପରି ଜଣେ ପ୍ରସିଦ୍ଧ ମଡେଲ ଅଛନ୍ତି ଯିଏକି ବର୍ଷରେ 37 ଥର ଗାଧୋଉଛନ୍ତି। ବର୍ଷକ 365 ଦିନ ହୋଇଥିବା ବେଳେ ଏହି ଆମେରିକୀୟ ମଡେଲ ଏଲା ମାତ୍ର 37 ଥର ଗାଧୋଇଥାନ୍ତି। 2022 ମସିହାରେ ସେ କେବଳ 37 ଥର ସ୍ନାନ କରିଛନ୍ତି। ତାଙ୍କର ଏଭଳି କଥା ଶୁଣି ଟ୍ୱିଟର ୟୁଜର ଚକିତ। ୟୁଜର ଏହାର କାରଣ ପଚାରିବାରୁ ମଡେଲ କହିଛନ୍ତି, ମୁଁ ମୋର ପ୍ରାକୃତିକ ତ୍ୱଚାକୁ କଷ୍ଟ ଦେବାକୁ ଚାହେଁନା, ଯଦି ମୁଁ ଅଧିକ ଗାଧୋଇଥାନ୍ତି ତେବେ ମୋ ଭିତରୁ ଅଧିକ ଦୁର୍ଗନ୍ଧ ଆସିଥାନ୍ତା, କିନ୍ତୁ ଅନ୍ୟ ଉପାୟରେ ମୁଁ ମୋ ଶରୀରକୁ ପ୍ରତିଦିନ ସଫା କରୁଥିଲି ବୋଲି କମ୍ ଗାଧୋଉଥିବା ଏହି ମଡେଲ କହିଛନ୍ତି। ମଡେଲ ଏଲା ଏକ କ୍ୟାମ୍ପକୁ ଯାଇଥିବା ବେଳେ ସ୍ନାନ ପରେ ତାଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କ୍ୟାମ୍ପରେ ସାବୁନରେ ସ୍ନାନ କରିବା ସମୟରେ ତାଙ୍କ ଶରୀରରୁ ଅତି ଦୁର୍ଗନ୍ଧ ଆସିଥିଲା। ମଡେଲ ଏଲାଙ୍କର ଏହି କଥାରେ ତାଙ୍କର ଜଣେ ଫଲୋଅର୍ କହିଛନ୍ତି, ବର୍ଷରେ ମାତ୍ର 37 ଥର ଗାଧୋଇବା ଏକ ପାଗଳାମୀ, ମୁଁ ତ ଦିନରେ 2 ଥର ସ୍ନାନ କରିଥାଏ ଆଉ ଖରାଦିନରେ 3 ଥର। ଏଲା ଏହି ଫଲୋଅର୍ଙ୍କର ଉତ୍ତର ଦେଇ କହିଛନ୍ତି, ଯଦି ମୁଁ ଅଧିକ ସ୍ନାନ କରିବା ଆରମ୍ଭ କରିବି ତେବେ ମୋ ଭିତରୁ ଦୁର୍ଗନ୍ଧ ବାହାରିବ, ଏହାଦ୍ୱାରା ମୋ ଶରୀର ଅଙ୍ଗଗୁଡ଼ିକୁ କଷ୍ଟ ହେବ। ତେବେ ଏଲା ପ୍ରତିଦିନ ନିଜର ମୁହଁ ଧୁଅନ୍ତି ଏବଂ ବ୍ରସ୍ ମଧ୍ୟ କରନ୍ତି, କିନ୍ତୁ ଗାଧୋଇ ନଥାନ୍ତି। ମଡେଲ ଏଲାଙ୍କ ଟ୍ୱିଟରରେ 130,000 ଅଧିକ ଫଲୋଅର୍ ଅଛନ୍ତି। ତାଙ୍କ ୱେବସାଇଟ୍ ଅନୁସାରେ ଏଲାଙ୍କ ବାର୍ଷିକ ଆୟ 10 କୋଟି ଟଙ୍କା। ସେ ସାରା ବର୍ଷର କାର୍ଯ୍ୟକଳାପଗୁଡ଼ିକୁ ହାବିଟ୍ ଟ୍ରାକିଂ ଆପ୍ ଡେଲିଓରେ ସାଇତିଛନ୍ତି। ତାଙ୍କ କହିବା ଅନୁସାରେ ଗତ ବର୍ଷ 33 ଥର ଯାତ୍ରା କରିଛନ୍ତି, 23 ଥର ବ୍ୟାୟାମ କରିଛନ୍ତି ଏବଂ 6 ଥର ଅନ୍ୟ ବ୍ୟକ୍ତିଙ୍କ ସହ ବୁଲିବାକୁ ଯାଇଛନ୍ତି। ତେବେ ସ୍ନାନକୁ ନେଇ ତାଙ୍କ ଖୁଲାସା ସମସ୍ତଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ।